नमस्कार ମୁଁ ଆଦ୍ୟାଶା ମୋ ନ୍ୟୁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ସକାଳୁ ସକାଳୁ ସୂର୍ଯ୍ୟ ଦେବତାଙ୍କୁ ଅପେକ୍ଷା କରି ଚାଳ ଆସି ମୁଣ୍ଡରେ ବାଜିଲା। କିଛି ସମୟ ପରେ ସୂର୍ଯ୍ୟ ଦେବତାଙ୍କ ଆବିର୍ଭାବ ହେଲେ। ତାଙ୍କୁ ଦେଖି ସାରିଲା ପରେ ମୁଁ ଲକ୍ଷ୍ମୀ ପୂଜା ଆରମ୍ଭ କରିଦେଲି। ସେତେବେଳକୁ ଟାଇମ୍ ଆସି 9ଟା ହେଲାଣି। ସେଥିପାଇଁ ସମସ୍ତଙ୍କ ତଳିମରା କରିବା ପାଇଁ ପିଠା ଆରମ୍ଭ କରିଦେଲି। କିନ୍ତୁ ମୁଁ ଜାଣିଛି ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ମୁଁ ତରକାରୀ କଲାବେଳେ କ'ଣ ପାଇଁ ସେଥିରେ ଆଳୁ ପକାଉ ନାହିଁ ଆଉ ପିଠା କଲାବେଳେ କ'ଣ ପାଇଁ ସେଥିରେ ମୁଁ ଚିନି ପକାଉ ନାହିଁ। କାରଣ ବର୍ତ୍ତମାନ ମୋ ବାହାଘରକୁ 1.5 ବର୍ଷ ପୁରିଲା। ଯେତେବେଳେ ବର୍ଷେ ପୁରିଲା ସେତେବେଳେ ମୋ ପତିଦେବଙ୍କୁ ଡାଇବେଟିସ୍ ବାହାରିଲା। କିନ୍ତୁ ହଁ, ଆମ ତରକାରୀ ଆଳୁ ପଡ଼େନି ଏକଥା ସତ, ହେଲେ ପତିଦେବଙ୍କ ପାଇଁ କିଛି ପିଠା କରିସାରି ଆମ ପିଠାରେ ଆମେ ଚିନି ପକାଇବୁ। ତାପରେ ମୁଁ ରୋଷେଇ ଆରମ୍ଭ କରିଦେଇଥିଲି। ପ୍ରଥମେ ଭଜା ଭାଜି ନେଇଥିଲି, ତାପରେ ପୁଣି ଶାଗ ଆରମ୍ଭ କରିଦେଇଥିଲି। ପ୍ରଥମେ ମୁଁ ମୋ ପାଇଁ ଶାଗ ଆଗେ କିଛି କାଢ଼ି ନେଇଥିଲି, କାରଣ ଯେହେତୁ ମୋର ଗୁରୁବାର ଥିଲା ସେଇଥିପାଇଁ ମୁଁ ଆଗେ ମୋ ପାଇଁ ଶାଗ କାଢ଼ି ନେଇଥିଲି। ତାପରେ ରୋଷେଇ ସରିଲା ପରେ ଆମେ ନଣନ୍ଦ ଭାଉଜ ବସି ଆମେ ଟିକେ ଆମ ତଳିପଟି ପୂଜା ଆରମ୍ଭ କରିଦେଇଥିଲୁ। କିନ୍ତୁ ହଁ, ଲାଇକ୍ ସେୟାର ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଆଉ ଯଦି ଆମ ଚ୍ୟାନେଲକୁ ଆପଣ ପ୍ରଥମ ଥର ପାଇଁ ଦେଖିବେ ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ଟେ କରିଦେବେ। ରହୁଛି ଜୟ ଜଗନ୍ନାଥ। ଆଉ କେଉଁ ଜିଲ୍ଲାରୁ ଆପଣମାନେ ଆମ ଭିଡ଼ିଓ ଦେଖାଉଛନ୍ତି କମେଣ୍ଟରେ ନିଶ୍ଚିତ ଜଣାଇବେ। ମୁଁ ବାଲେଶ୍ୱର ଜିଲ୍ଲାରେ କହୁଛି।